ଚାନ୍ଦାଇଲି ବସି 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 ଯାଉଥିଲି ଅଣ୍ଟା ଗଲା କଷି ଶିଖିବ ଚାନ୍ଦାଇଲି ବସି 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 ଯାଉଥିଲି ଅଣ୍ଟା ଗଲା କଷି ସଙ୍ଗୀମାନେ ଡାକିଲି ବୁଢ଼ାମାନ ଆସିଲେ ଜାଳି ବୁକା ଦେଲି ଡୁମାଳ ମାନେ କଣ୍ଡା ଧରିଗଲେ ଡୁମାଳ ମାନେ ଆଜି କଣ୍ଡା ଧରିଗଲେ ସମନ୍ଦଣୀ ମାନେ ଆଜି ମୁଚକି ହସା ଦେଲେ ସମନ୍ଦକି ଡାକିଲି ସମନ୍ଦିତ ଦେଖିଲେ ଡାକି ଗଲେ ଆଜି ମାଉଁସ ଖାଇବାକୁ ଆସ ଜନକୀରେ ନାଙ୍କର ନିରାଶ ତୁମ ପାଇଁ ଜୁରୁଥିଲି ନାଗର ବଜରଙ୍ଗବାଲି ଡାକ ଦେଲି ସୁନରେ ରହିଲା ଯୋଡ଼ ମନିକେ ଆନୁ ଅଛେ ଜୋରର ମାଇଲା ଯୋଡ଼